ସମସ୍ୟା ଘେରରେ ଢେଙ୍କାନାଳ ଅଟୋନମସ୍ କଲେଜର ପୁରାତନ କପିଳାସ ଛାତ୍ରାବାସ, ଯେଉଁଠି ପାଖାପାଖି 200 ଛାତ୍ର ଏବେ ବିପଦସଙ୍କୁଳ ଅବସ୍ଥାରେ ରହୁଛନ୍ତି। ହଷ୍ଟେଲର ପୁରୁଣା ଛାତରୁ ସିମେଣ୍ଟ ଛାଡ଼ି ରଡ୍ ଦେଖାଗଲାଣି। କେତେବେଳେ କାହା ମୁଣ୍ଡରେ ପଡ଼ିବ ତାହା ଠିକ୍ ନାହିଁ। କେଉଁଠି କବାଟ ଝରକା ଭାଙ୍ଗିରୁଜିଗଲାଣି ତ ଆଉ କେଉଁଠି ସାମାନ୍ୟ ବର୍ଷା ହେଲେ ପାଣି ଗଳୁଛି। କ୍ୟାଣ୍ଟିନ୍ ଓ ଶୌଚାଳୟ କଥା ତ ନ କହିବା ଭଲ। ବାରମ୍ବାର କଲେଜ ଓ ଛାତ୍ର ସଂଘ ପକ୍ଷରୁ ସ୍ଥାନୀୟ ପ୍ରଶାସନ ଓ ସରକାରଙ୍କୁ ଅବଗତ କରାଯାଇଛି, କିନ୍ତୁ କୌଣସି ପଦକ୍ଷେପ ନିଆଯାଇନଥିବା ଅଭିଯୋଗ କରିଛନ୍ତି ଅନ୍ତେବାସୀ। ଦୀର୍ଘ 2.5 ବର୍ଷ 3 ବର୍ଷ ହେଲାଣି ଏଇ ନୂଆ ହଷ୍ଟେଲଟି ହଷ୍ଟେଲ 2 କାମ ହୋଇଛି, ଯେଉଁଟାକି ସରକାରଙ୍କ ତରଫରୁ ଆସି ନିଜ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଆସି 2.5 ବର୍ଷ ତଳେ ଇନାଗୁରେସନ୍ କରିକି ଯାଇଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏଠି ନା ପାଣିର ସୁବିଧା ଅଛି, ନା ଇଲେକ୍ଟ୍ରିର ସୁବିଧା ଅଛି, ନା ପିଲାମାନଙ୍କ ପାଇଁ ଷ୍ଟଡି ଟେବୁଲ୍ ଆସିପାରୁଛି, ନା ବେଡ଼୍ ଆସିପାରୁଛି। କୌଣସି ପ୍ରକାର ସୁବିଧା ଆଜି ପର୍ଯ୍ୟନ୍ତ ସରକାରଙ୍କ ତରଫରୁ ମିଳିଲା ନାହିଁ। ତ ଆମେ ଖାଲି ସରକାରଙ୍କୁ ଏତିକି ପ୍ରାର୍ଥନା କରୁଛୁ, ଏତିକି ଗୁହାରି କରୁଛୁ ଯେ ଯଦି ଏଇ ପୁରୁଣା ହଷ୍ଟେଲ କେତେଟା ଟିକିଏ ମରାମତି ହୁଅନ୍ତା ଏବଂ ଆଉ ନୂତନ ହଷ୍ଟେଲରେ କିଛି ଯେତିକି ଆବଶ୍ୟକ ଉପକରଣ ଦେଇ ସବୁ ଯଦି କାର୍ଯ୍ୟକ୍ରମ ହୁଅନ୍ତା ତାହେଲେ ଯେତିକି ପିଲା ସବୁ ବାହାରେ ପଢ଼ୁଛନ୍ତି ସେମାନେ ବି ଆସି ହଷ୍ଟେଲରେ ପଢ଼ିବେ ଆଉ ଭଲ ପରିବେଶଟେ ପାଇବେ। ନଜର ପକାନ୍ତୁ ଏହି ନୂଆ ହଷ୍ଟେଲ ଉପରେ। 2019 ଜାନୁଆରୀରେ 4,58,91,000 ଟଙ୍କା ବ୍ୟୟ ଅଟକଳରେ 300 ଶଯ୍ୟା ବିଶିଷ୍ଟ ଏହି ନୂତନ ହଷ୍ଟେଲର ଉଦ୍ଘାଟନ ହୋଇଥିଲା। ଉଦ୍ଘାଟନକୁ 3 ବର୍ଷ ପୂରିବା ଉପରେ ମାତ୍ର ଏବେ ବି ବିଦ୍ୟୁତ୍ ସଂଯୋଗ ଓ ପିଇବା ପାଣିର ସୁବିଧା ହୋଇନି, ଏପରିକି ଷ୍ଟଡି ଟେବୁଲ୍ ଓ ବେଡ଼୍ର ସୁବିଧା ନଥିବା ହେତୁ ହଷ୍ଟେଲରେ ରହିବା ସୁବିଧାରୁ ବଞ୍ଚିତ ହେଉଛନ୍ତି ଦୂରଦୂରାନ୍ତରୁ ଆସି କଲେଜରେ ପାଠ ପଢ଼ୁଥିବା ଶହ ଶହ ବିଦ୍ୟାର୍ଥୀ, ଯେଉଁଥିପାଇଁ ବାଧ୍ୟ ହୋଇ ଅଧିକ ଟଙ୍କା ଖର୍ଚ୍ଚ କରି ବାହାରେ ଘର ଭଡ଼ା ନେଇ ରହୁଛନ୍ତି। ଫଳରେ ସମସ୍ତ ସୁବିଧା ସୁଯୋଗ ଥାଇ ବି ବିଭାଗୀୟ କର୍ତ୍ତୃପକ୍ଷଙ୍କ ଦୂରଦୃଷ୍ଟିର ଅଭାବ ଯୋଗୁଁ କାମରେ ଆସୁନି। ଏ ସମ୍ପର୍କରେ କଲେଜ ପ୍ରିନ୍ସିପାଲ ମଧ୍ୟ ସ୍ଥାନୀୟ ବିଧାୟକ ଓ ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିବା କହିଛନ୍ତି। ଇନଫ୍ରାଷ୍ଟ୍ରକ୍ଚର ଡେଫିସିଟ୍ ତ ଆପାରେଣ୍ଟ ଆପଣମାନେ ଦେଖୁଛନ୍ତି, ଏବଂ ସେ ବାବଦରେ ମୁଁ ଉଚ୍ଚ କର୍ତ୍ତୃପକ୍ଷଙ୍କର ଦୃଷ୍ଟି ଆକର୍ଷଣ କଲେଣି। ଡାଇରେକ୍ଟରଙ୍କୁ ଲେଖିଛି, ହାୟର ଏଜୁକେସନ୍ର ଯେଉଁ ପ୍ରିନ୍ସିପାଲ ସେକ୍ରେଟେରୀ ଅଛନ୍ତି ତାଙ୍କୁ ମଧ୍ୟ ଲେଖିଛି। ଖାଲି ହଷ୍ଟେଲ ହୋଇଗଲା, ଉଦ୍ଘାଟନ ହୋଇଗଲା, କିନ୍ତୁ ଯଦି ପିଲା ଉପଯୋଗୀ ନ ହୋଇପାରିଲା, ବାସ ଉପଯୋଗୀ ନ ହୋଇପାରିଲା, ତାହେଲେ ସେଥିରେ କିଛି ମାନେ ନାହିଁ। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଟିଭି।